নময়ী কৃষ্ণ পদ্ম পাদ এ মোর জীবন সম্পদ পরীক্ষ সুখ মুখ চাহি ବୋଲନ୍ତି କୃତକୃତ୍ୟ ହୋଇ ଗୋପନ ବରେ ନରହରି ମାଇଲେ ପୁତନା ଅସୁରୀ ଦେବଙ୍କ ଭୟ ନିବାରିଲେ ନିଜ ଶରୀରେ ଠାବ ଦେଲେ ଯାହାର ନାହିଁ ମିତ୍ର ଅରି ଚାଣ୍ଡାଳୁ ବ୍ରହ୍ମ ଆଦି କରି ସାଧୁଙ୍କୁ ପାଳି ଦୁଷ୍ଟ ନାଶୀ ଦୟା ସାଗର ବ୍ରହ୍ମ ରାଶି ତାହାଙ୍କ ଯେତେ କର୍ମ ମାନ ବାଳକ ଚରିତ ବିଧାନ ଶୁଣିଭ ଯନ୍ତି ଯେତେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର ଆବର କଲେ ଗୋପେ ଯାହା କହିବା ଯେବେ ମୋତେ ଦୟା। ରାଜା ପ୍ରସନ୍ନ ବାକ୍ୟ ଶୁଣି କହନ୍ତି ସୁକ ମହାମୁନି କହିବା ଶୁଣ କୃଷ୍ଣ କଥା ଯେଣେ ତୁଟିବ ଭବ ବ୍ୟଥା ଅନ୍ତୁଡ଼ି ଉଠି ଆରି ଦିନେ ଆସି ମିଳିଲେ ଗୋପୀ ଜନେ ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇଲେ ମୁରାରି ବ୍ରାହ୍ମଣ ମିଳିଲେ ଥକାଏ ଆଶିଷ ଦେଲେ ମାଏ ପୋଏ ଆନନ୍ଦ ମନେ ନନ୍ଦରାଏ ଧନ ବସନ ଦାନ ଦିଏ ଗୋପୀ ଆନନ୍ଦ ଗୀତ ରସ ନିଦ୍ରା ମୋହିତ ପୀତବାସ ସକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରି ନିଦ୍ରା କରଇ ଗୀତ ଗାଇ ଗୋପୀଙ୍କି ଦେଲେ ସେ ବଧାଇ ଅକ୍ଷତ ଦେଲେ ଜଣେ ଜଣ ପୁତ୍ରକୁ କରନ୍ତି କଲ୍ୟାଣ ଏମନ୍ତେ କଂସର ଅସୁର ନାମ ସକଟାସୁର ବୀର କୃଷ୍ଣଙ୍କୁ ମାରିବାର ଆସେ ସକଟ ଶରୀର ପ୍ରକାଶେ ତାହା ଜାଣିଲେ ଭାବଗ୍ରାହୀ ବାଳୁତ ରୂପେଛନ୍ତି ଶୋଇ ନିଦ୍ରା ଭାଜନ୍ତି ନାରାୟଣ କାନ୍ଦି ଲୋଡ଼ନ୍ତି ମାତା ସ୍ତନ ଗୋଳେ ନ ଶୁଣଇ ଗୁଆଳି କୃଷ୍ଣ କାନ୍ଦନ୍ତି ପାଦ ଚାଳି ସକଟେ ବାଜିଲା ପୟର ଶବଦ କଲା ମହାଘୋର ସକଟ ପଡ଼ିଲା କଝଡ଼ି ଦେଖି ଚକିତ ଗୋପବାଳୀ ଦଧିତ ଇଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ ଶବଦ ଶୁଣି ଗୋପୀ ଧାଇଁ ମିଳିଲେ ନନ୍ଦ ଆଦି ଯାଇ ଦେଖିଲେ ଯଶୋଦା କୁମର ପଡ଼ିଛି ସକଟ ତଳର କୃଷ୍ଣଙ୍କୁ ଆଣି କୋଳ କଲେ ଏକକୁ ଆରେକ କହିଲେ ଏକିଆ ପଦ କାହିଁ ହୋଇ ଏମନ୍ତ ଦେଖିଲା ତ ନାହିଁ ସକଟ ଭାଜିଲା କେମନ୍ତେ ଜାଣିଲେ ଯିବା ନା ପରତେ ବାଳକୁ ମରେ ତାହା ଶୁଣି ବୋଲନ୍ତି ଆମ୍ଭେ ଅଛୁ ଜାଡ଼ି ଯଶୋଦା ସୁତ ପାଦ ଘାତେ ସକଟ ଭାଜିଲା ଯୁକତେ ତହ ପୁରୁଷେ ଜାତ ହୋଇ ଯୋଡ଼ି ବୋଇଲା କର ଦୁଇ ଅନେକ ବିନୟୀ କହିଲା ବିମାନେ ବସି ସ୍ୱର୍ଗେ ଗଲା ଶୁଣି ହସିଲେ ବାଳ ବୋଲ କୃଷ୍ଣର ନ ଜାଣନ୍ତି ବଳ ରୋଦନ କରନ୍ତେ ମୁରାରି ଯଶୋଦା କୋଳେ ଦେଲେ ନାରୀ କୁଗ୍ରହ ହେବା ମନେ ଚିନ୍ତି ବିପ୍ରଙ୍କୁ ଆଣି ଗ୍ରହ ଶାନ୍ତି କରାଇ ପିଆଇଲେ ସ୍ତନ୍ୟ ଆନନ୍ଦ ଯଶୋଦାର ମନ କହନ୍ତି ବ୍ୟାସଙ୍କ ନନ୍ଦନ ହେମନ୍ତି ଗଲା କେତେ ଦିନ। କଂସର ଆଜ୍ଞାରେ ଦୈତ୍ୟ ଗୋପେ ମିଳିଲା ତୃଣାବର୍ତ୍ତ ତାହା ଜାଣିଲେ ଦୈତ୍ୟାରୀ ଯଶୋଦା କୋଳେ ଛନ୍ତି ଧରି ବିଚାର କଲେ ଚକ୍ରଧର ଆଜ ସଂହାରିବି ଅସୁର ଜନନୀ କୋଳେ ହେଲେ ଗରୁ ଯେନେ ଅଚଳ ମହାମେରୁ ତକ୍ଷଣେ ଥୋଇଲା ଅବନି ବିଚାର କଲା ଭୟ ଘେନି ବାଳୁତ ଏଡ଼େ ଗରୁପଣ ନପୁଣ ପଡ଼ଇ କଷଣ
जेसु आई गला घर करई व्यापार बेभार कंसर आज्ञा परमाणे असुर मिलिला तक्षणे गगने घोर नाद करी चक्र पवन रूप धरी दिवसे कला अंधकार भूमि कंपिला थरहर वृक्षे पड़िले मही तले रेणु उड़िले अंतराळे चाहि न पारी बेनी घड़ी चक्षु बुझिले नर नारी चक्र पवन गला उड़ी कृष्ण को दैत्य नेला हरी घरु बाहरी नंदराणी पुत्र को खोजई धरणी कृष्णे न देखी हिया कोड़ी धामई पुण पुण पड़ी घर बाहर पुर लागे बिकले लोड़े चौदिगे खोजी न पाई बनमाली ता शुणी मिलिले गुवाड़ी न देखी प्रभु चक्रपाणी मोहे पड़िला नंदराणी गोपी धइले बेगे जाई बिंचंती मुखे नीर देई घड़िके होइला सचेत उठी लोड़ई निज सुत केश बसन असंभाळे पड़े गोपी पाद तले के कहु शोक रत दंत गोपी होइले मोहगत ताहा जानिले जगन्नाथ आकाशे उड़ुछि दैत्य श्रीकृष्ण विचारंती मने असुर मारी बिकेशने।